ସାରା ବିଶ୍ୱରେ ସଶକ୍ତ ଆର୍ଥିକ ମହାଶକ୍ତି ହେଉଛି ଆମେରିକା। ମାତ୍ର ଏକ ଆର୍ଥିକ ପ୍ରସଙ୍ଗରେ ଭାରତ ବର୍ତ୍ତମାନ ଆମେରିକାକୁ ପଛରେ ପକାଇ ଦେଇଛି। ବିଶ୍ୱର ସବୁଠାରୁ ଆକର୍ଷିତ ବା ଆକର୍ଷକ ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦ ପ୍ରସ୍ତୁତି ଦେଶର ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଆମେରିକାକୁ ପଛରେ ପକାଇବା ସହ ଭାରତ ଦ୍ୱିତୀୟ ସ୍ଥାନରେ ପହଞ୍ଚି ପାରିଛି। ରିଅଲ ଇଷ୍ଟେଟ୍ କନସଲ୍ଟାଣ୍ଟ କ୍ୟୁସମେନ୍ ଏବଂ ବ୍ୟାକ୍ଫିଲ୍ଡ ପକ୍ଷରୁ ସଦ୍ୟ ପ୍ରକାଶିତ ତଥ୍ୟରେ ଏହି ସୂଚନା ଦିଆଯାଇଛି। ଏବେ ବିଶ୍ୱର ବିଭିନ୍ନ ନିବେଶକଙ୍କ ପାଇଁ ଭାରତ ଆକର୍ଷଣର କେନ୍ଦ୍ର ପାଲଟିଛି। ଭାରତ ଅଧିକ ଅଭିବୃଦ୍ଧି ପାଇଁ ଏହାର ପ୍ରଗତିଶୀଳ ଦିଗ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଏହି କ୍ଷେତ୍ରରେ ଭାରତ ବର୍ତ୍ତମାନ ଆମେରିକାକୁ ପଛରେ ପକାଇଛି। ପ୍ରଥମ ସ୍ଥାନରେ ରହିଛି ଚାଇନା। ସେହିପରି ତାଲିକା ଅନୁସାରେ ପ୍ରଥମ ସ୍ଥାନରେ ଚାଇନା, ଦ୍ୱିତୀୟ ସ୍ଥାନରେ ଭାରତ, ତୃତୀୟ ସ୍ଥାନରେ ରହିଛି ଆମେରିକା। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ବିଭିନ୍ନ ସରକାରୀ ଯୋଜନା ଯୋଗୁଁ ଏହି ଫାଇଦା ହୋଇପାରିଛି। ପ୍ରଡକ୍ସନ ୟୁନିଟ୍ ପ୍ରତିଷ୍ଠା ପାଇଁ ବିଦେଶୀ କମ୍ପାନୀମାନଙ୍କୁ ବିଶେଷ ରିହାତି ଦିଆଯାଉଛି। ଏହା ସହ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଆସନ୍ତା 5 ବର୍ଷ ପାଇଁ ସରକାର ବିଭିନ୍ନ କମ୍ପାନୀମାନଙ୍କୁ 1,46,00,000,000 ଟଙ୍କାର ଇନ୍ସେଣ୍ଟିଭ୍ ବା ଆର୍ଥିକ ପ୍ରୋତ୍ସାହନ ଦେବେ। ତାହା ସହିତ ଭାରତର ବିଭିନ୍ନ ଉତ୍ପାଦ ପ୍ରସ୍ତୁତି ହେବା ସହ ଲୋକମାନଙ୍କୁ ଏଥିରେ ନିଯୁକ୍ତି ମିଳିବ। ଏଥିରେ ବିଦେଶୀ କମ୍ପାନୀ ସହ ଦେଶରେ ଥିବା କମ୍ପାନୀମାନଙ୍କୁ ପ୍ଲାଣ୍ଟ ତିଆରି କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଯୋଜନା ଆସନ୍ତା 5 ବର୍ଷ ପାଇଁ ଲାଗୁ ରହିବ। ଏଥିରେ ବିଭିନ୍ନ କମ୍ପାନୀକୁ କ୍ୟାସ୍ ଇନ୍ସେଣ୍ଟିଭ୍ ମିଳୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଆମେରିକାକୁ ପଛରେ ପକାଇ ଭାରତ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି। ଯେଉଁ କ୍ଷେତ୍ର ଆମେ କହିପାରିବା ଆର୍ଥିକ ଅଭିବୃଦ୍ଧି ହୋଇଛି ବର୍ତ୍ତମାନ ଭାରତର।